କିଛି ହେଉଛି ମୁଁ ଏ ସଂସାରରେ ଯେତେବେଳେ ପାପ ଭାର ଅତିରୁହିତି ହୋଇଯାଇଥାଏ ସେତେବେଳେ ଧରା ପୃଷ୍ଠରେ ମୁଁ ନିଜେ ହିଁ ଅବତାର ନେଇଥାଏ। ଯୁଗେ ଯୁଗେ ପକ୍ଷୀମାନଙ୍କୁ ସଂହାର କରିବା ପାଇଁ ନାନା ରୂପରେ ଅବତାର ନେଇ ଆସିଅଛି। ମନୁଷ୍ୟ ନିଜେ ଜାଣିପାରିନଥାଏ ସେ ସଂସାର ମଧ୍ୟରେ କାହିଁକି ଜନ୍ମଗ୍ରହଣ କରିଛି। ପ୍ରତି ମୁହୂର୍ତ୍ତରେ କାମ କ୍ରୋଧ ଲୋଭ ଅହଙ୍କାରର ବଶବର୍ତ୍ତୀ ହୋଇ ଅଜ୍ଞାନ ଅନ୍ଧକାର ମଧ୍ୟକୁ ଚାଲି ଯାଇଥାଏ। ଭୁଲି ଯାଇଥାଏ ନିଜର କର୍ତ୍ତବ୍ୟ। ଅପରାଧନ ପରନାରୀ ଉପରେ କରିଥାଏ ଅତ୍ୟାଚାର। ତେଣୁ ତାକୁ ବିନାଶ କରିବା ପାଇଁ ମୁଁ ଏ ସଂସାରରେ ଅବତାର ନେଇଛି। ମନୁଷ୍ୟ ନିଜେ ଜାଣିଛି ସେ ଦିନେ ନା ଦିନେ ମୃତ୍ୟୁ ମୁଖରେ ପଡ଼ିବ, ତଥାପି ସେ ମୃତ୍ୟୁକୁ ଭୟ କରିଥାଏ। ତେଣୁ ଏ ସଂସାରରେ ସମସ୍ତେ ମତେ କୁହନ୍ତି ମାୟାଧର ବୋଲି। प्रथम दिन